ବାତ୍ୟା ଜୱାତକୁ ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ସେ କହିଛନ୍ତି କି ଏବେ 15 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା ଜୱାତ, ଆଉ ଏହା ଗୋପାଳପୁରଠାରୁ 130 କିଲୋମିଟର ଦୂରରେ ରହିଛି। ଆଉ ସେହିପରି ପୁରୀଠାରୁ 180 କିଲୋମିଟର ଓ ପାରାଦ୍ୱୀପଠାରୁ 270 କିଲୋମିଟର ଦୂରରେ ରହିଛି ଜୱାତ। ମଧ୍ୟାହ୍ନ ସୁଦ୍ଧା ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ବାତ୍ୟା ଜୱାତ ଓ ଆଗାମୀ 24 ଘଣ୍ଟା ଯାଏ ବର୍ଷା ସତର୍କତା ଜାରି କରାଯାଇଛି। ବିଶେଷ କରି ଆଜି ସନ୍ଧ୍ୟା ଯାଏ ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ଜୱାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଉ ଗଞ୍ଜାମରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଭୁବନେଶ୍ୱରରେ ଏଯାଏ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଆଉ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଉ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଙ୍କେତ ଜାରି ରହିଛି। ଓ ଆଗାମୀ 24 ଘଣ୍ଟା ଯାଏ ସମୁଦ୍ରକୁ ଯିବାକୁ ବା ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।